ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରାମ ଚିକିକୁ ବାହା ହେଇକି ତାଙ୍କ ଘରକୁ ଆଣିକି ଆସିବେ ଆଉ ତାଙ୍କୁ ଦେଖିକି ରାମଙ୍କ ଜେଜେମାଙ୍କର ହାର୍ଟ ଆଟାକ୍ ବାହାରିଯିବ। ଏପଟେ ଘର ଲୋକ ସିଆ ଆଉ ରାମଙ୍କ ଏଙ୍ଗେଜମେଣ୍ଟ ପାଇଁ ସବୁ ପ୍ରସ୍ତୁତି କରୁଥିବା ବେଳେ ରାମ ଚିକିଙ୍କୁ ଫୋନ ଲଗେଇବେ ଆଉ ପଚାରିବେ, "ତମେ ରେଡି ହେଇସାରିଲଣି?" ତାପରେ ଚିକି କହିବେ, "କନ୍ୟାକୁ ରେଡି ହବାକୁ ଟାଇମ ଲାଗେ, ହେଲେ ମୁଁ ତ ସର୍ତ୍ତ ରଖି ମ୍ୟାରେଜ କରିବାକୁ ରାଜି ହେଇଛି ନା। ମୁଁ ଲେଟ୍ କରିବିନି, ମୁଁ ଠିକ ଟାଇମରେ ପହଞ୍ଚିଯିବି।" ତାପରେ ରାମ କହିବେ, "ମୁଁ ମ୍ୟାରେଜ ରେଜିଷ୍ଟର ଅଫିସରେ ଆପଏଣ୍ଟମେଣ୍ଟ ନେଇସାରିଛି, ତମେ ସେଠି ଆସି ପହଞ୍ଚିଯିବ, ଓକେ?" ତାପରେ ଚିକି କହିବେ, "ଶୁଣ, ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ତାଙ୍କ ବାହାଘରରେ ତାଙ୍କ ମା ସେମାନଙ୍କୁ ବିଦା କରୁ ଆଉ ତାଙ୍କ ବାପା ଇମୋସନାଲ ହେଇ ତାଙ୍କୁ ଛାତିରେ ଜାବୁଡି ଧରୁ। କିନ୍ତୁ ମୋ ପାଖରେ ନା ମୋ ବାପା ଅଛନ୍ତି ନା ମୋ ମା। କିନ୍ତୁ ହଁ, ମୋ ପାଖେ ମୋ ମମି ଅଛି, ମାନେ ଦେବୀ ମା।" ତାପରେ କହିବେ, "ତାଙ୍କ ମନ୍ଦିର ମୋ ଘର ପରି। କଣ ଆମ ବାହାଘର ସେ ମନ୍ଦିରରେ ହେଇପାରିବ?" ତାପରେ ରାମ ମନ୍ଦିରରେ ଛୋଟବେଳେ ସିଆକୁ ଦେଇଥିବା କଥା ମନେ ପଡିଯିବ। ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାମ କଣ ସବୁ ଜାଣିଲା ପରେ ଚିକିକୁ ନେଇକି ସେ ମନ୍ଦିରରେ ମ୍ୟାରେଜ କରିବେ କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।